ବ୍ରେକ୍ପରେ ସ୍ୱାଗତ। ହରିୟାଣାରେ କମାଲ କଲେ ଓଡ଼ିଆ ଝିଅ, ଇଣ୍ଡିଆନ ଆଇକନରେ ହେଲେ ମିସ୍ କାଟୱାର୍କ। ନୂଆ ବର୍ଷରେ ଆଣିଲେ ନୂଆ ଖବର, ଓଡ଼ିଶା ପାଇଁ ପାଲଟିଲେ ଗର୍ବ, ଆଗକୁ ଲକ୍ଷ୍ୟ ମିସ୍ ଇଣ୍ଡିଆ। ପ୍ରତିଯୋଗୀଙ୍କ ସଂଖ୍ୟା 45, 30 ପୁଅ 15 ଝିଅ, କଡ଼ା ଟକ୍କର ମହାମୁକାବିଲାରେ କମାଲ କରିଛନ୍ତି ଓଡ଼ିଆ ଝିଅ ମିଲନ କୁମାରୀ ପଣ୍ଡା। ହରିୟାଣାରେ ହୋଇଥିବା ଇଣ୍ଡିଆନ ଆଇକନରେ ମିସ୍ କ୍ୟାଟୱାକ୍ ପୁରସ୍କାର ବିଜୟୀ ହୋଇଛନ୍ତି ମିଲନ। ଏହା ପୂର୍ବରୁ ଅଗଷ୍ଟ 2018ରେ ସେ ନୂଆଦିଲ୍ଲୀରେ ମିସ୍ ଟିନ୍ ଇଣ୍ଡିଆ ହୋଇଥିଲେ। ଲୟଲା ସ୍କୁଲରେ ଏକାଦଶ ଶ୍ରେଣୀରେ ପଢ଼ୁଥିବା ମିଲନ ବହୁମୁଖୀ ପ୍ରତିଭାର ଅଧିକାରିଣୀ। ଜାମସେଦପୁରରେ ସର୍ବଭାରତୀୟ ସ୍ତରରେ ହୋଇଥିବା ବିତର୍କ ପ୍ରତିଯୋଗିତାରେ ମଧ୍ୟ ସେ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି। ଆଗକୁ ମିସ୍ ଇଣ୍ଡିଆ କଣ୍ଟେଷ୍ଟରେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି ମିଲନ। ମୋର ଅଗଷ୍ଟ 2018 ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା। ବହୁତ କିଛି ମାନେ ନୂଆ ଜିନିଷ ମୋତେ କରିବାକୁ ମିଳିଲା, ଏକ୍ସପିରିଏନ୍ସ ମିଳିଲା। ଆଉ ଆଗକୁ ମୋର ଇଚ୍ଛା କି ଯେଉଁ ଜିନିଷ ମୁଁ ଏକ୍ସପିରିଏନ୍ସ ଗେନ୍ କରିଛି ତାକୁ ମୁଁ କ'ଣ ଭଲ କାମରେ ଲଗାଏ ଆଉ ନିଜ ଲାଇଫ୍ରେ ଆଉ କିଛି ସକ୍ସେସ୍ ଆଣିବାକୁ ଟ୍ରାଏ କରିବି। ବାପା ସନ୍ତୋଷ ପଣ୍ଡା ଓ ମା ଜ୍ୟୋତ୍ସ୍ନାରାଣୀ ପଣ୍ଡାଙ୍କ ବଡ଼ ଝିଅ ହେଉଛନ୍ତି ମିଲନ। ବରମୁଣ୍ଡାରେ ପରିବାର ସହ ରହୁଛନ୍ତି। ବାପା, ମା, ପରିବାର, ଶିକ୍ଷକ ଓ ସାଙ୍ଗସାଥି ସବୁବେଳେ ଉତ୍ସାହିତ କରିଆସିଛନ୍ତି ମିଲନକୁ, ଯାହା ତାଙ୍କୁ ଆଗକୁ ବଢ଼ିବାରେ ସହାୟତା କରୁଛି। ହଁ, ବହୁତ ଖୁସି ଅଛି, କାହିଁକିନା ମୋ ଝିଅ ଯାହା ଚାହେଁ ସେ କରିପାରେ ଆଉ ସେ ଯେଉଁ ବି କାମ କରେ, ଯେଉଁ ଡିସିଜନ୍ ନିଏ, ମୋ ହିସାବରେ ସେ ଠିକ୍ ଠିକ୍ ଡିସିଜନ୍ ନିଏ। ପାଠରେ ବି ଠିକ୍ଠାକ୍ ଅଛି, ପୁଣି ଅନ୍ୟାନ୍ୟ ତା'ର ମାନେ ଫିଗର ଅନୁସାରେ, ତା'ର ମାନେ ନଲେଜ୍ ଅନୁସାରେ ସେ ପୁରା ପରଫେକ୍ଟ ଅଛି। ଓଡ଼ିଶାରୁ କେହି ହୋଇନାହାନ୍ତି ମିସ୍ ଇଣ୍ଡିଆ, ଏହାକୁ ପୂରଣ କରିବାକୁ ଆଶା ରଖିଛନ୍ତି ମିଲନ। ବୟସ 18 ହୋଇନି, କିନ୍ତୁ 18ରେ ମିଲନଙ୍କ ମ୍ୟାଜିକ୍, ଆଉ 18 ପୁରିଲେ ମିଲନ ହେବେ ମିସ୍ ଇଣ୍ଡିଆ। ଆଉ ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି, ପରିବାର କରୁଛି ସହଯୋଗ, ନ୍ୟୁଜ୍ 18 ଓଡ଼ିଆ ବି ଆଶାବାଦୀ ମିଲନ କରନ୍ତୁ ମ୍ୟାଜିକ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।